সুপ্রভাতম পিলা মানে সমস্ত পুঁথে স্বাগত করছি এসকে বি এজুকেশন ওড়িয়া পরুট্যুব চ্যানেল ফার্স্ট টাইম দেখুলে নিশ্চিতভাবে সবসক্রাইব করবে ভিডিওটি ভাল লাগলে হৃদয় গোটে গোটে লাইক করবে সেয়ার জমাবি ভুলবে না আপনার প্রিয় চ্যানেল এসকে বি এজুকেশন ওড়িয়া তো আপনার দেখিপা আজ টপিক আপনার দেখুম গোটে কো তুলে বৃক্ষ অুসী গছ অ ତୁଳସୀ ଗଛ ବା ତୁଳସୀ ବୃକ୍ଷର ମହିମା ବିଷୟରେ ଆମେ ଆଜି ପଢ଼ିବା କ'ଣ ପଢ଼ିବା ତୁଳସୀ ବୃକ୍ଷ ବା ତୁଳସୀ ଗଛର ମହିମା ବିଷୟରେ ପଢ଼ିବା ଏଇଟା କେଉଁ କ୍ଲାସ୍ରେ ଅଛି କିରେ ଏଇଟା ହେଉଛି ଆମର କ'ଣ ନା ଷଷ୍ଠ ଶ୍ରେଣୀର ସଂସ୍କୃତ ବିଷୟ ଗୋଟେ ହେଉଛି ପଦ୍ୟ ରହୁଛି ଷଷ୍ଠ ଶ୍ରେଣୀର ସଂସ୍କୃତ ଯେଉଁଟାକି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ରହୁଛି ଷଷ୍ଠ ଶ୍ରେଣୀର ସଂସ୍କୃତ ବହିର ବିଷୟ ପଦ୍ୟ ଯେଉଁଟା ଗୋଟେ ତା ନାଁ ହେଉଛି ତୁଳସୀ କ'ଣ ତୁଳସୀ ଆମ ଘର ଅଗଣାରେ ଘର ଆଗରେ ଯେଉଁ ତୁଳସୀ ଗଛ ରଖିକି ପୂଜା କରନ୍ତି ସେହି ତୁଳସୀ ଗଛ ବିଷୟରେ ଆମେ ଆଜି ପଢ଼ିବା ତାରି ଉପରେ ଗୋଟିଏ କବିତା ଦେଇଛି ପଢ଼ିବା ତାକୁ ଭଲ ଭାବରେ ଶୁଣିବା ବୁଝିବା ଆଉ ଆନନ୍ଦ ନେବା ଆଉ ତୁଳସୀ ଗଛର ମହିମା ବିଷୟରେ ଜାଣିବା ବୁଝି ହେଲା ନାହିଁ କ'ଣ ଦେଖିବା ତୁଳସୀ ଗଛ ହଁ ତୁଳସୀ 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 ହେ ତ ଆମ ଅଗଣାର ତୁଳସୀ ସେଇ ଯେଉଁ ତୁଳସୀ ତୁଳସୀର ମହାତ୍ମ୍ୟ କାହିଁକି ଆମେ ସକାଳୁ ଉଠି ତୁଳସୀକୁ ପୂଜା କରନ୍ତି ତୁଳସୀ ଆମକୁ କ'ଣ ଦେଇଥାଏ ତୁଳସୀ ଗଛର ମହାତ୍ମ୍ୟ ସବୁ କ'ଣ ରହିଛି ତୁଳସୀ କାହିଁକି ସୌନ୍ଦର୍ଯ୍ୟବର୍ଦ୍ଧନ କରିଥାଏ ଆମ ଘର ଆଗର ତ ଏଗୁଡ଼ା ସବୁ ଆମେ ଆଜି ଆଲୋଚନା କରିବା ଆଉ ଏ କବିତା ମାଧ୍ୟମରେ ପଢ଼ିବା ସମସ୍ତେ ପଢ଼ିବା ସମସ୍ତଙ୍କୁ ଜଣାଇବା ବୁଝିଲା ପିଲାମାନେ ତାହେଲେ କ'ଣ ପଢ଼ିବା ଆଜି ଆମେ ତୁଳସୀ ପଢ଼ିବା ହେଉ ପିଲାମାନେ ଚାଲ ଆରମ୍ଭ କରିବା ଆଜିର ବିଷୟ ତୁଳସୀ ନାଇଁକିରେ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ ସାଙ୍ଗମାନଙ୍କ ସହିତ ସେୟାର କରିଦେଲେ ସେମାନେ ବି ଦେଖିବେ ଆଚ୍ଛା ହଉ ଭେରି ଗୁଡ଼୍ ଦେଖ ତାପରେ ତାହେଲେ ପିଲାମାନେ ଚାଲନ୍ତୁ ଆରମ୍ଭ କରିବେ ଆଜିର ଟପିକ୍ ହେଲା ଆଚ୍ଛା ଦେଖୁଛ ନା ଇଏ ତୁଳସୀ ଗଛ ଦେଖ ଦେଇଛି ତୁଳସୀ ନାହିଁ କି ତୁଳସୀ ପତ୍ର ତୁଳସୀର ଫୁଲ ଅଛି ଯେଉଁଟା ନାହିଁ କି ତୁଳସୀ ଗଛ ଦେଖ ଦେଇଛି କେମିତି ତୁଳସୀ ପତ୍ର ସବୁ ଅଛି ତ ସେ ତୁଳସୀ ବିଷୟରେ ପ୍ରଥମେ ମୁଁ ଆଗେ ଅନୁବାଦ ରିଡ଼ିଙ୍ଗ୍ କରୁଛି ତା'ପରେ ମୁଁ ତୁମମାନଙ୍କୁ ବୁଝାଇଦେବି ଭଲ ଭାବରେ ଶୁଣିବ ଦେନ୍ କ'ଣ ବୁଝାଉଛି ତାକୁ ତୁମେ ମନେ ରଖିବ ଆଉ ଶେଷରେ ଆମେ ଦେଖିବା ଏହାର ସବୁ ଶବ୍ଦ ଗୁଡ଼ିକର ଅର୍ଥ କ'ଣ ଯେଉଁଟାକି ତୁମେ ଲେଖିବି ପୁଣି ମୋତେ ପଠାଇବ ହେଲା ଦେଖ ଦେଖିବା ତୁଳସୀ ଶିରସି ସଜଳ କଳସୀ ତୁଳସୀ ଶିରସି ସଜଳ କଳସୀ ଆସିନା ଗୃହସ୍ୟ ଚତ୍ୱେର ଶୋଭନା ତୁଳସୀ ଶିରୋସି ସଜଳ କଳସୀ ଆସିନା ଗୃହସ୍ୟ ଚତ୍ଵରେ ଶୋଭାନା ତା'ହେଲେ ଆମେ ବର୍ତ୍ତମାନର ଅର୍ଥ ଦେଖିବା କ'ଣ ଦେଉଛି ନାହିଁ କି ରେ କ'ଣ ଦେଇଛି ଦେଖ ତୁଳସୀ ଶିରୋସି ସଜଳ କଳସୀ ଆସିନା ଗୃହସ୍ୟ ଚତ୍ୱରୀ ଶୋଭାନା ଆଚ୍ଛା ପ୍ରଥମେ ଦେଇଛି ତୁଳସୀ ଶିରୋସି ସଜଳ କଳସୀ ତ ମାନେ କ'ଣ ତୁଳସୀ ଶିରୋସି ମାନେ ହେଉଛି କ'ଣରେ ଶିରୋସି ଆମର ଯେଉଁ ମସ୍ତକ ବା ମୁଣ୍ଡ ନାଇଁ କି ତୁଳସୀ ଶିରୋ ସଜଳ କଳସୀ ସଜଳ ଅର୍ଥ ଜଳପୂର୍ଣ୍ଣ ଜଳପୂର୍ଣ୍ଣ ହୋଇଥିବା କଳସୀ କଳସୀ ମାନେ ଆମେ ଯେଉଁ ଦେଖନ୍ତି ନା ଘର ଆଗରେ ଆମର ପୂଜା ପର୍ବଣ ହେଲେ ବା କିଛି ଗୋଟିଏ ଶୁଭ କାମ ହେଲେ ଆମେ କ'ଣ କରନ୍ତି ପୂର୍ଣ୍ଣ କଳସ ସ୍ଥାପନା କରନ୍ତି ନାହିଁ କି ଗୋଟିଏ କଳସ ଆଣନ୍ତି ମାଟିର କଳସ ତା ଦେହରେ ପୂର୍ଣ୍ଣ ପାଣି ବା ପାଣି ଫୁଲ କରିକି ଆମ୍ବଡ଼ାଳ ଦେଇ ଗୁଆ ଦେଇ ତା ଉପରେ ଆମେ କ'ଣ କରନ୍ତି ନଡ଼ିଆ ଥୁଅନ୍ତି ସେଥିରେ ତୁଳସୀ ପତ୍ରଟେ ବି ରଖନ୍ତି ତ ଏଠି ଦେଇଛି ସେଇଟା ଦେଇଛି କ'ଣ ତୁଳସୀ ଶିରୋୀ ସଜଳ କଳସୀ ତାମାନେ ତୁଳସୀ ମୁଣ୍ଡରେ ଜଳପୂର୍ଣ୍ଣ କଳସୀ କ'ଣ ରହୁଛି ରେ ତୁଳସୀ ମୁଣ୍ଡରେ ଜଳପୂର୍ଣ୍ଣ କଳସୀ ରହୁଛି ରହିଅଛି ତାହେଲେ ଦେଇଛି କ'ଣ ତୁଳସୀ ଶିରୋସି ସଜଳ କଳସୀ ତୁଳସୀ ମୁଣ୍ଡରେ ଜଳପୂର୍ଣ୍ଣ କଳସୀ କାହିଁକି ଆଚ୍ଛା ତାପରେ କ'ଣ ଦେଇଛି ଦେଖ ଆସିନା ଗୃହସ୍ୟ ତତ୍ଵରେ ଶୋଭନା ଆସିନା ଗୃହସ୍ୟ ତତ୍ଵରେ ଶୋଭାନା ଶୋଭନା ତାମାନେ କ'ଣରେ ଆସିନା ଗୃହସ୍ୟ ମାନେ କ'ଣ ନା କେଉଁଠି ଅଛି ନା ରହିଅଛି ଗୃହସ୍ୟ ଅର୍ଥ ଘରରେ ଚତୁରେ ଅର୍ଥ ଅଗଣାରେ କେଉଁଠି ଶୋଭା ପାଉଛି ତାମାନେ ରହିଅଛି ଘରର ଅଗଣାରେ ଶୋଭା ପାଉଛି ତାମାନେ ଘରର ଯେଉଁ ଅଗଣା ଆମର ଅଛି ସେ ଅଗଣାରେ ରହିକି ତୁଳସୀ ଗଛ କ'ଣ ଶୋଭା ପାଉଛି ଆମେ ଦେଖ ଗୋଟେ ଚଉରା ତିଆରି କରିଥିବା ଚଉରାଟା ଦୁଇ ଥାକ ହେଉ ବା ତିନି ଥାକ ହେଉ ଯେମିତି ହେଇଥିବ ଗୋଟେ ହୋଇଥିବ କାହିଁକି ता त मुडले कन् थाए गए तुलसी गछटे लगै थाहा सँगै कुसी मुडले जलपूर्ण कलसी अच्छा सि पि ना आम जो घर आगर कोठी गगणा देखिबो घर अगणाले दे। चौँरा थियो चौँरे तुलसी गछ शो पाँच आमे प्रत्येक दिन सकाळ उठि पूजा गर्छा तुवा आसीना गृहस्य चत्वरे शोभना होला तर देखिया परवर्ती पद कन्चि তরি ববিধ রঙ্গা পা হরিণী তরিণী বিধ রঙ্গা হরিণী সুশিক্ষা পাদপ লতানাং সুরক্ষা সুশিক্ষা পাদপ লতানাং সুরক্ষা জীবনম ভাবতি পরম পাবনম আখব্যা কেন বিবিধ রোগা পাং हरिणी सुशिक्षा पादप लतान सुरक्षा जीवनम भावती परम पावनम बे कौन ता मैं दूजी तरिणी विविध रोगापांग हरिणी तरिणी विविध रोगापांग हरिणी तार अर्थ कौन तरिणी तरी अर्थ रे तरिणी विविध रोगापांग हरिणी আমি দেখুম তুলেসী গছ তুলে বৃক্ষ কম করু না আপ ঘর আগে সফা পাও তোমে পচার কী তুলে গছটি আমর আগে সফা পাও তা বাড়ি লগাতে নাই কি আগাতে কেকি ঘর না এর কারণ হোচি কণ না সে আমি না আমুকু রক্ষা করুচি কুচি রক্ষা কর্তি তরিণ হচ্ছে রক্ষা কর্তি কোণ ববিধ বিবিধ নানা প্রকার কোণ রোগাণাং সরি হ্যাঁ সরি রোগাণাংটা রোগাপঙ্ নু রোগাং রোগাং হরিণী তা কোণ বিভিন্ন রোগর দূরকারিণী তা করছে না রক্ষা কর্তি সাধু বিভিন্ন প্রকার রোগর দূরকারিণী সে হোচি তা তুলসী পত্র আমরা বিভিন্ন রোগকু দূর করুচি আমি দেখি তুমি জাঁথ আমা হলে আমি তুলে পত্র মহু মিশাই পি দিও কী পিলে কোণ হচ্ছে না আমুক থা রোগ ভালো হয়ে যাই থাকে ତେଣୁ ତୁଳସୀ ଗଛର ବହୁତ ମହାତ୍ମ୍ୟ ରହିଛି ଯାହାକି ଆମକୁ ବିଭିନ୍ନ ରୋଗରୁ ଉପଶମ ଦେଇଥାଏ ତେଣୁ କୁହାଯାଇଛି ରକ୍ଷା କର୍ତ୍ତ୍ରୀ ନାନା ପ୍ରକାର ରୋଗର ଦୂରକାଣୀ ହେଉଛନ୍ତି କି ତୁଳସୀ ତୁଳସୀ ହେଉଛନ୍ତି ରକ୍ଷା କର୍ତ୍ତୀ ବିଭିନ୍ନ ଯେହେତୁଟା ସ୍ତ୍ରୀଲିଙ୍ଗ ଶବ୍ଦରେ ରହୁଛନ୍ତି ତେଣୁ ରକ୍ଷା କର୍ତ୍ତି ରହିଛି ନାନା ପ୍ରକାର ରୋଗର ଦୂରକାଳୀ ହେଉଛନ୍ତି କି ତୁଳସୀ ଗଛ ହେଲା ଆଚ୍ଛା ତାପରେ ଦେଖିବା ପରବର୍ତ୍ତୀ ପଦ ସୁଶିକ୍ଷା ପାଦପ ଲତା ନାଙ୍ଗ ସୁରକ୍ଷା সুশিক্ষা পাদপ লতানাং সুরক্ষা অর্থাৎ ভাল শিক্ষা দেওয়া পাদপ পাদপ অর্থ গছ নাম কণ পাদপ সুশিক্ষা দেওয়া পাদপ লতানাং সুরক্ষা লতা গুড়িকর সুরক্ষা কলে তার মানে এটি কোণ দিয়ে দেখ সুশিক্ষা পাদপ লতানাং সুরক্ষা জীবনম ভাবতি পরম পাবনম তার অর্থ হচ্ছে কণ ଭଲ ଶିକ୍ଷା ଦେଉଥିବା ଗଛଲତା ଗୁଡ଼ିକର ସୁରକ୍ଷା କଲେ ଜୀବନ ଭାବନ୍ତି ଜୀବନ ହୁଏ କ'ଣ ହୋଇଥାଏ ପରମ ପାବନମ୍ ଅର୍ଥାତ୍ ପରମ ପବିତ୍ର ଏଇ ଯେଉଁ ସୁଶିକ୍ଷା ଆମକୁ ଦେଉଥିବା ଭଲ ଶିକ୍ଷା ଦେଉଥିବା ଏହି ଗଛଲତା ଗୁଡ଼ିକର ଆମେ ଯଦି ସୁରକ୍ଷା କରିବା ଆମ ଜୀବନ ପରମ ପବିତ୍ର ହୋଇପାରିବ କ'ଣ ହେବ ଆମ ଜୀବନ ପରମ ପବିତ୍ର ହୋଇପାରିବ କାହାର ଆମେ ଯଦି ଭଲ ଗଛ ଦେଖ ଏ ଯେଉଁ ତୁଳସୀ ଗଛ ତୁଳସୀ ଗଛ ଦେଖିଛୁ ନା ରେ କେମିତିକା ଦେଖ ତୁଳସୀ ଗଛ ই দেখ এই যে তুলে গছ দিয়ে নি ঘর অগণার আমি এমি তুলে গছুক পূজা করছেন যেটা কি আমি ভালো শিক্ষা দে গছ নাই বিভিন্ন প্রকার গছলতা অনেক যে আমার ভালো শিক্ষা দিকে যে কে হুয়ে না বড় আমার জীবন কম হুয়ে পরম পবিত্র হয়ে যায় এ দেখ তুলে গছ আমি কমিটি ঘর অগণা রাখি পূজা করুম ଇଏ ଆମକୁ କ'ଣ କରୁଛି ଦେଖ ଆମେ କେତେ ସୁନ୍ଦର ଭାବରେ ତୁଳସୀ ଗଛର ଚଉରା କରିକି ଆମେ ଘର ଆଗରେ ସମସ୍ତେ ପୂଜା କରନ୍ତି ଏମିତି ଗୋଟିଏ ଘରକୁ ଯିବନି ବା ଘରକୁ ଯିବ ଯାହା ଘର ଆଗଣରେ ତୁଳସୀ ଗଛଟିଏ ନଥିବ ସମସ୍ତ ଓଡ଼ିଆମାନଙ୍କର ସମସ୍ତଙ୍କ ଘରକୁ ଗଲେ ଦେଖିବ ତମେ ହିନ୍ଦୁମାନଙ୍କର ସମସ୍ତ ଘରକୁ ଗଲେ ଦେଖିବ ସମସ୍ତଙ୍କ ଘର ଆଗରେ ଗୋଟିଏ ତୁଳସୀ ଗଛଟିଏ ପୂଜା ପାଉଥିବ ହେଲା କି ନାହିଁ ତେଣୁ ତୁଳସୀ ଗଛ କ'ଣ କରୁଛି ନା ଆମକୁ ଭଲ ଶିକ୍ଷା ଦେଉଛି ବା ଆମକୁ কম ইচ্ছা তা মানে আমি তো দেখুত তুলেসী গছক পূজা করতে আর অলগা কারণবি রে যে তুলে গছকম যদি ঘর আগে লগাইবা আমুক অধিক মাত্রে অম্লজান দিয়ে থাকে যেটা কি বঞ্চি আমরকম জিনিস না আমি যেতলে গ্রহণ করতে চমজান অম্লজান নহেলে বঞ্চিপার না অম্লজান হো কি অঙ্গার কামল আমি ছাড়ুমানি আচ্ছা এই যে অম্জানটা কথা কুয়া যাচ্ছে সেটা তো ঘর আগে লগাতে তুলে গছ তুলসি গছ আম বহু মাত্র কোণ দিয়ে অঙ্গার সরি অম্লজান দিয়ে থাকে ঘর আগরে তুলে গছ ল তেমন তুলে গছি পূজা করতে আমি ভালো শিক্ষা দেছি তো তাকে আমি সুরক্ষা প্রদান কলে আমার জীবন কম হব পরম পবিত্র হয়ে যাব দেখুছ না কমি সব তুলে গছ আমি পূজা করেন কি এমনি তুল আমার সব এমতি আমি পূজা করতে দেখুছ না আচ্ছা দেখ বহুত বড়িয়া বহু সুন্দর তুলে না তুলে গছ আমি দেখলে হ্যাঁ ଆଚ୍ଛା ତାପରେ ଦେଖିବା କିଛି କଠିନ ଶବ୍ଦର ଅର୍ଥ କିଛି କଠିନ ଶବ୍ଦ ରହୁଛି ଦେଖ ଦେଇଛି ଶିରୋସି ଶିରୋସି ମାନେ କ'ଣରେ ମୁଣ୍ଡରେ ଆମେ ଜାଣିଥିଲେ ଶିର ଶିରୋସି ହେଉଛି ମୁଣ୍ଡରେ ଆଚ୍ଛା ତାପରେ ସଜଳ କ'ଣ ସଜଳ ସଜଳ ଅର୍ଥ କ'ଣରେ ଜଳପୂର୍ଣ୍ଣ କ'ଣ ଜଳପୂର୍ଣ୍ଣ ସଜଳ ଅର୍ଥ ଜଳପୂର୍ଣ୍ଣ ଆସିନା ଆସିନା ଅର୍ଥ କ'ଣ ଆସିନା ଦେଇଛି ଆସିନା ଅର୍ଥ ସ୍ଥାନିତ ହୋଇଛି କ'ଣ ସ୍ଥାନିତ ହୋଇଛି চত্বরে চত্বরে অর্থ অগণারে হুম চত্বর অর্থ অগণারে তারপরে হারিণী হরিণ কে না হারিণ নু হারিণী অর্থ যরণ করে হুম তাকে আমি কুমার হারিণী তোমার কম করে না আমার রোগর হরণ করে তেমনি আমি তাকে কুমার রোগ হারিণী হলো সেমি পাদপ কিনা গছর নয় নাম পাদপ তেমাদপ অর্থ গছ আর্থ পবিত্র পাবনাম অর্থ পবিত্র এই দেখ এই যি কঠিন শব্দ গুড়িক ৰ ভিডিঅ'কু পজ কৰি আকৌ লেখি নব খাত লেখিকি মনে ৰখিব আৰু যি বিষয়টো মই পঢ়িলি তুসী তাৰ কণ কৰিব অনুিচাৰ পৰা তাৰপৰা এই কঠিন শব্দটো লেখিকি অভ্যাস কৰি নব অভ্যাস তোমাৰ মন ৰৈ যাব আৰু কিছু অসুবিধা হ'ব নাই এই বিষয়ৰ এই পৰ্যায়ৰ কিছু কোৱেশচন আনচৰ নাই আমি তে আমি এতিয়া বিষয় চৰকাৰ আনচৰ কিছু নাই তুমি পিলা মানে যদি ভিডিওটি ভাল লাগে নিশ্চিতভাবে লাইক করব সেয়ার করব আরও সবসক্রাইব করা জমা বি ভুলিব না ওকে সো নিশ্চিতভাবে দেখব বুঝি ভালোভাবে তাকে লেখি কি অভ্যাস করব পি অপেক্ষা আসিও আসবে আপর পরবর্তী ভিডিও মানক পাই ওকে পিলা মানে থ্যাঙ্ক ইউ থ্যাংক ইউ সো মাচ